କଣ ଏଠି ବସିକି ହସୁଛ? ହସୁଛି ଆଉ। ତମେ ଭାରି ଭାଗ୍ୟବାନ ଲୋକ, ବୁଝିଲ? କାହିଁକି? ଆଉ କାହିଁକି ମାନେ, ତମ ଯୋଉ ସାଙ୍ଗ ନୁହଁ, ସେ କାଲି ଆସିଥିଲା, ସେ କହୁଥିଲା ତାର ଗୋଟିଏ ବୋଲି ବି ଶାଳୀ ନାହିଁ, ତା ମନ ସେଥିପାଇଁ ସବୁବେଳେ ବହୁତ ଦୁଃଖ ହଉଛି। କିନ୍ତୁ ମୁଁ ଭାବିଲି, ଦେଖିଲି ତମ ତ ଦୁଇ ଦୁଇଟା ଶାଳୀ ଅଛନ୍ତି, ଗୋଟେ ବି ନୁହଁ, ଦୁଇ ଦୁଇଟା। ତାମାନେ ଭାବିଲ ତମେ କେତେ ଭାଗ୍ୟବାନ। ଆରେ ମୁଁ କଣ ମୋ ଶାଳୀ ମାନଙ୍କ ପାଇଁ ଭାଗ୍ୟବାନ କି? ଆଉ ମୁଁ ଯୋଉ ମୋର ଗୋଟିଏ ଶଳା, ଗୋଟିଏ ବୋଲି ଅଲି ଅଳି ମୋ ଶଳା ଅଛି, ତା ପାଇଁ ମୁଁ ଭାଗ୍ୟବାନ ନା ଆଉ। ତା ପାଇଁ କଣ ଭାଗ୍ୟବାନ? ତମ ଯୋଉ କଥା ତମେ ବୁଝିପାରିଲନି କି? ତମ ବାପା ବୋଉ ମାନେ ମୋ ଶାଶୁ ଶ୍ୱଶୁର ସିଏ ଜାଣନ୍ତି କଣ ମୋ ଶଳା, ମୋ ମୋ ଜୋଇଁ ଜଣକ, ଆମ ଜୋଇଁ ଭାରି ଭଲ ପିଲା, କେବେ ମଦ ପାଣି ପିଅନ୍ତି ନାହିଁ, କେବେ ଗୋଟେ ବିଡ଼ି ସିଗାରେଟ୍ ଖାଆନ୍ତି ନାହିଁ, ଏମିତିକି ଗୋଟେ ଗୁଟୁକା ପାନ ପାନ ଖାଆନ୍ତି ନାହିଁ ଜୋଇଁ, ଜାଣିଛନ୍ତି। କିନ୍ତୁ ଯୋଉଦିନ ମୁଁ ତମ ଘରକୁ ଯିବାକୁ ବାହାରେ, ମୋ ଶଳା ଆଗେ ଫୋନ୍ କରିବ, ଜିଜୁ ଜିଜୁ ନମସ୍କାର ଫମସ୍କାର ପଛରେ, ମୋ ଜିଜୁ ତମେ କେତେବେଳେ ପହଞ୍ଚିବ? ମୁଁ କହିବି ଏତିକି ବେଳେ ପହଞ୍ଚିବି, ଯୋଉ ଟାଇମ୍ରେ ବାହାରିବା। ହଁ, କାଇଁ ମିଛରେ ଗିଲୁ ଗୁଲି ଗପ ଗୁଡା ମାରୁଛ କୁହନି? ଶଳା ପାଇଁ ଏମିତି ତମେ ବେଶୀ ଖୁସି? ଆଉ ମୁଁ ତମକୁ ବୁଝେଇ ଦଉଛି, ଶୁଣ, ତମେ ବୁଝିପାରୁନା। କଣ ବୁଝେଇ ଦଉଛ? ମୋ ଶଳା ଭାଗ୍ୟରେ ଥିଲେ ଶଳା ମିଳନ୍ତି ବା କହିଲି। ଯେତେବେଳେ ଫୋନ୍ ଟିକେ କରିବି, ସେ ଫୋନ୍ ଟିକେ କରିବ, କହିବ ଜିଜୁ ଆସୁଛ, ତମର ଖାଲି କୋଉ ବ୍ରାଣ୍ଡଟା ଦରକାର କୁହ। ସେ ପୁରା 5 6ଟା ବ୍ରାଣ୍ଡ କହିଦେବ, ଯୋଉଟା ମୋର ପସନ୍ଦ ତାକୁ ମୁଁ କହିଦେବି, ମୁଁ ଏଇଟା ରେଡ଼ି କର। ରେଡ଼ି କରିକି ପୁରା ଚାକଣା ଧରିକି, ପୁରା ଚାକଣା ବକଣା ମସଲା ଦେଇକି ଚିକେନ୍ କଷା, ପକୋଡ଼ା, ମଟନ୍ କଷା ପୁରା ଧରିକି, ତମର ଯେଉଁ ନଈ କୂଳ ଯେଉଁ ପଠା ନାହିଁ, ନଈ ପଠା, ସେଠି ଗୋଟେ ଛୋଟିଆ ପୋଲଟେ ଦେଖିଛ, ସେ ପୋଲ ତଳକୁ ସେ ପଳେଇ ଆସିବ। ତାପରେ ଆମେ ଦି ଶଳା ଭେଣି ମିଶିକି ପକେଇ ଦେଉ। ପକେଇ ଦେଇକି ଗୋଟେ ମିଳେଇ ପକେଇ ସାରିଲା ପରେ, ମାଲଟା ପକେଇ ସାରିଲା ପରେ ଗୋଟେ ଜିନିଷ ମିଳେଇ ଆଫ୍ଟର ଡ୍ରିଙ୍କ ଏଠି ପାଟିରେ ପଡ଼ି କୁଳୁକୁଚା କରି ଫକାଡ଼ି ଦେବୁ, ଆଉ ମଦ ଗନ୍ଧ ହେବନି କି ନିଶଟା ଝୁମେଇ ଆସିକି ତାର ମୋର ବସିକି ପାନ ଫାନ ଖାଇକି ଆସିକି ମୁହଁ ଫୁହଁ ଧୋଇକି ଘରକୁ ଆସିବୁ। ଏବେ ଚିନ୍ତା କର, ଶାଳୀ ମାନେ କରିପାରିବେ? ମୋ ସାଙ୍ଗ, ତା ନାଁଟା ମୁଁ ସୋସିଆଲ ମିଡ଼ିଆରେ କହୁନି କିଏ, ବୁଝିପାରୁଛ ନା? ମୁଁ ଏଇଟା କହିଦିଅନ୍ତି ସୋସିଆଲ ମିଡ଼ିଆରେ କହିଲେ ସମସ୍ତେ କହିବେ ଏଇ ଏଇ, ମୁଁ କହୁନି, ମୁଁ ବୁଝିପାରିଲି ତା ନାଁଟା କଣ। ଏଇଥିପାଇଁ ତମ ଶଳା ପାଇକି ଏତେ ଖୁସି। ଶ୍ୱଶୁର ଘର ଜିନ୍ଦାବାଦ ପରେ ଶଳା ଜିନ୍ଦାବାଦ ଆଗେ ମୋ। ଆଚ୍ଛା, ଏଇଆ ତାହେଲେ ହଉଛି କଥା। ଠିକ ଅଛି, ମୁଁ ସେ ଟୋକାକୁ ଏଥର ଦେଖୁଛି, ରୁହ। ସିଏ ଏଇଥରକ ମୋ ସାମ୍ନାରେ ଖାଲି। ଗୋଟେ କଥା କହିଦଉଛି ଶୁଣ, ତମେ ଯାହାକୁ ଯାହା କହୁଛ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋ ଶଳା ନାଁରେ ମୁଁ ଗୋଟିଏ ପଦ ଶୁଣିବିନି, ବୁଝିପାରୁଛ? ମୋଟେ ହେଇପାରିବନି। ତୁ ବୁଝିଲୁ ଟୋକା ପୁଅ, ତୁ ଟେନସନ୍ ନବୁ ନେଇ, ମୁଁ ଅଛି। ଭାଇ ଇଏ କଣ କରିବ, ବାହାନା ପୁଣି କହିବୁ ଆସିବୁନି ମୋ ଘରକୁ, ମୁଁ ଯାଇ ପହଞ୍ଚିବି ତୋ ତୋ ବାହାର ମୁଁ କରିବ, ଇଏ କଣ କରିବ କି ଯେ ଏଇଠି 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 କୁହ। ମୋ ସେ ସୁଖ ଦୁଃଖର ସାଥୀ ମୋ ଶଳା, ହଁ, ମୋ ଦୁର୍ବଳ ମୁହୂର୍ତ୍ତର ସାଥୀ ମୋ ଶଳା। ହେଁ, ତମେ କଣ, ତମେ ସେ ଦେଖୁଛ ନା, ତମେ ଟିକିଏ କଥା ଶୁଣିକି ତମେ ଫଁ ଫଁ ରାଗିକି, କିନ୍ତୁ ମୋ ଶଳା ମୋ ସବୁ ଦୁଃଖ ସୁଖର ସାଥୀ। ହେଁ, ମୋ ଦୁର୍ବଳ ମୁହୂର୍ତ୍ତରେ ମୋ ଶଳା ସାଥୀ। ଚାକଣା ମାଲ କିଏ ଦବ ଆଣିକି? ମୋ ଶଳା ଦବ ନା ଆଉ। ଏଇଆ ତାହେଲେ ସବୁ ଚାଲିଛି, ଖାଲି ମୋର ଦେଖା। କିଛି ତୁ ଟେନସନ ନବା ନାହିଁ, ମୁଁ ତୋ ପାଖରେ ଅଛି। ଇଏ କଣ କରିବ ମ? କେହି କିଛି କରିପାରିବେନି। ଏଇଥର କୋଉ ଗୋଟେ ନୂଆ ବ୍ରାଣ୍ଡ ଲେଖିକି ପଠେଇଦେବି, ହ୍ୱାଟ୍ସଆପରେ ଲେଖିକି ପଠେଇଦେବି, ତୁ ରେଡି ଥିବୁ। ଆଉ କୋଉ ଦିନ ଯିବି କହ। ଆଉ ବୁଝିଲୁ, ମୋ ସାଙ୍ଗକୁ ମୁଁ କହୁଛି, ତୁ ମନ ଦୁଃଖ କରନା, ତୋର ବି ଗୋଟେ ଶଳା ଅଛି, ତା ସାଙ୍ଗରେ ବଣ୍ଡିଂଟା ତିଆରି କର। ଆଉ ଆର ଫୁଲା ମୁଁ କହିବି, ବୁଝିଲୁ? ମୋ ସାଙ୍ଗକୁ କହୁଛି, ଟେନସନ୍ ନବୁନି। ଏବେ କହ, ଶାଳୀ ଭଲ ନା ଶଳା? ହେଁ, ଶାଳୀମାନେ ତ 4 ଦିନ ପରେ ବାହା ହେଇକି ପଳେଇବେ, ଶଳା ଜୀବନ ସାରା ରହିବ। ଆଉ ଜୀବନ ସାରା ଶ୍ୱଶୁର ଘରକୁ ଗଲେ ପୁରା ତୋ ପସନ୍ଦର ମାଲ ସାଙ୍ଗରେ ଚାକଣାଟା ରେଡ଼ି। ଯେଉଁ ବନ୍ଧୁମାନେ ଦେଖୁଛନ୍ତି ସମସ୍ତେ କମେଣ୍ଟ କରିବେ, ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।